ଓମ୍ ନମଃ ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ 18 ତାରିଖ, ମାନେ ଆଜି ହେଉଛି ଅଧରପଣା। ଶ୍ରୀଜୀଉଙ୍କ ପାଖରେ, ଆମର ତିନି ଠାକୁରଙ୍କ ପାଖରେ ଅଧରପଣା ଭୋଗ ଲାଗିବ। ଏହାର ବହୁତ ହି ସୁନ୍ଦର କାହାଣୀଟିଏ ଅଛି, କିପରି ଭାବରେ ଶ୍ରୀଜୀଉଙ୍କୁ ଅଥବା ତିନି ଠାକୁରଙ୍କୁ ଆମର ଯିଏ ରଥରେ ବିଜେ କରିଛନ୍ତି ତାଙ୍କୁ କିପରି ଭାବରେ ଅଧରପଣା ଦିଆଯାଇଥାଏ ଏବଂ ଅଧରପଣାରେ କ'ଣ କ'ଣ ସବୁ ପଡ଼ିଥାଏ ଏବଂ ଅଧରପଣାର ପ୍ରସ୍ତୁତି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଟିଏ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଅଥବା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଏବଂ ମୋ ଚ୍ୟାନେଲ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଜାଣିବା ଅଧରପଣା କିପରି ଭାବରେ ତିଆରି ହୋଇଥାଏ ଅଥବା ଅଧରପଣାର ନୀତି ନିୟମ କ'ଣ, ଶ୍ରୀଜୀଉଙ୍କ ପାଖରେ ଅଧରପଣା କିପରି ଭାବରେ ଭୋଗ ଲାଗିଥାଏ। ଆମେ ଯେପରି ଜାଣିଛନ୍ତି, ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ, ମାନେ ଯେଉଁଦିନ ଏକାଦଶୀ ସେଇଦିନ ସୁନାବେଶ ହୋଇଥାଏ ଏବଂ ଦ୍ୱାଦଶ ତିଥିରେ ଆମର ଶ୍ରୀଜୀଉଙ୍କ ପାଖରେ ଅଧରପଣା ଭୋଗ କରାଯାଇଥାଏ। ମଧ୍ୟାହ୍ନ ଧୂପର ଶେଷ ହେବା ପରେ, ମଧ୍ୟାହ୍ନ ଧୂପ ମାନେ ଆପଣ ଯେଉଁ ଖରାବେଳ ରହିଛି, ଖରାବେଳର ନୀତି କାର୍ଯ୍ୟ ଶେଷ ହେବା ପରେ ଏବଂ ସନ୍ଧ୍ୟା ଆଳତୀ ପୂର୍ବରୁ ଏହି ନୀତି ଆମେ ଆୟୋଜିତ କରାଯାଇଥାଏ ରଥ ଉପରେ। ସେ ବିଗ୍ରହମାନଙ୍କର ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ଲାଉତୁମ୍ବ ଭଳି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ କରାଯାଇଥାଏ ଏବଂ ମାଟି ହାଣ୍ଡିରେ ଏହିସବୁ ପଣାକୁ ମାନେ ରୋଷେଇ ଘରେ କରିସାରିଲା ପରେ ରଥ ଉପରକୁ ବିଜେ କରାଯାଇଥାଏ। ପ୍ରତି ରଥରେ 3ଟି ହାଣ୍ଡି, ମାନେ ହିସାବରେ ମୋଟରେ 9ଟି ହାଣ୍ଡିର ଅଧରପଣା ଶ୍ରୀଜୀଉଙ୍କ ପାଖରେ, ଆମର ତିନି ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ। ଏହି 9 ହାଣ୍ଡି ପଣାକୁ ପୂଜା ପଣ୍ଡାମାନେ ଅଥବା ଆମର ଯେଉଁ ସେବକମାନେ ଅଛନ୍ତି, ସେମାନେ ପଞ୍ଚୋପଚାର ପଦ୍ଧତିରେ ଶ୍ରୀ ବିଗ୍ରହମାନଙ୍କୁ ଅର୍ପଣ କରାଇଥାନ୍ତି ଅଥବା ଭୋଗ ଲାଗି କରାଇଥାନ୍ତି। ଭୋଗ ହୋଇସାରିଲା ପରେ ସେହି ପଣା ଗୁଡ଼ିକ, ମାନେ ସେ ଯେଉଁ ହାଣ୍ଡିରେ ଯେଉଁ ସବୁ ପଣା ଥାଏ ରଥ ଉପରେ, ତାକୁ ଭାଙ୍ଗି ଦିଆଯାଇଥାଏ ସେଇଠି। ରଥ ଗୁଡ଼ିକରେ ଯେପରି ବହୁତ ଦେବାଦେବୀ ଥାଆନ୍ତି, ବହୁତ ଚଣ୍ଡୀ ଚାମୁଣ୍ଡା ଥାଆନ୍ତି, ଯେପରି ରଥ ଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ ତାଙ୍କୁ କୁହାଯାଏ, ଏବଂ ଚଣ୍ଡୀ ଚାମୁଣ୍ଡା ଏବଂ ତଥା ଅଶରୀରୀମାନଙ୍କର ଉଦ୍ଧାର ନିମନ୍ତେ ପଣାହାଣ୍ଡିକୁ ସେଇଠି ହିଁ ଭଙ୍ଗା ଯାଇଥାଏ ଏବଂ ସେମାନେ ସେଇ ଶ୍ରୀଜୀଉଙ୍କ ପାଖରେ ଭୋଗ ଲାଗିଥିବା ସେଇ ପଣାକୁ ସେମାନେ ଖାଇକି ଯେଉଁ ଚଣ୍ଡୀ ଚାମୁଣ୍ଡା ଅଥବା ଅଶରୀରୀମାନେ ତ୍ରାହି ପାଇଥାନ୍ତି ଏବଂ ତାଙ୍କର ତୃଷ୍ଣାକୁ ମେଣ୍ଟେଇଥାନ୍ତି। ଭୋଗ ହୋଇସାରିଲା ପରେ ସେ ହାଣ୍ଡିକୁ ବିଧି ହିସାବରେ ଭଙ୍ଗା ଯାଇଥାଏ। ଏବେ ଆସନ୍ତୁ ଜାଣିବା ପଣା ପ୍ରସ୍ତୁତିରେ କେଉଁ କେଉଁ ଜିନିଷ ଲାଗେ। ଆପଣ ଘରେ ଚାହିଁଲେ ବି, ଆପଣଙ୍କର ଯଦି ଘରେ ଜଗନ୍ନାଥ ଅଛନ୍ତି ଅଥବା ଆପଣଙ୍କର ମୂର୍ତ୍ତି ଥାଉ ଅବା ଫଟୋ ଥାଉ, ତାହେଲେ ଆପଣ ଏହି ଅଧରପଣା କରିପାରିବେ। ଯେପରି ପଣା ପ୍ରସ୍ତୁତିରେ ଆପଣ ବ୍ୟବହାର କରିପାରିବେ ସର ଏବଂ କଦଳୀ ଆଉ ଛେନା। ଛେନା ଆମର ଦହି ଛେନା ଲାଗେନି ଭଗବାନଙ୍କ ପାଖରେ, କ୍ଷୀର ଛେନା ହିଁ ଲାଗିଥାଏ। ଗୋଲମରିଚ ଗୁଣ୍ଡ, କର୍ପୂର ଅଳ୍ପ ଟିକେ ଗୁଣ୍ଡ, ଜାଇଫଳ ଆଦି ସାମଗ୍ରୀକୁ ବ୍ୟବହୃତ ହୋଇଥାଏ। ଏହିସବୁ ଉପକରଣରେ ପଣାଗୁଡ଼ିକ ପ୍ରସ୍ତୁତି କରାଯାଇଥାଏ, ତାପରେ ରଥ ଉପରକୁ ନିଆଯାଇଥାଏ ଏବଂ ସେଇଠି ସନ୍ଧ୍ୟା ଆଳତୀ ପୂର୍ବରୁ ଭୋଗ ଲଗେଇ ସାରିଲା ପରେ ସେ ପଣାଗୁଡ଼ିକ ସେଇଠି, ସେଇ ହାଣ୍ଡିକୁ ସେଇଠି ଫଟେଇ ଦିଆଯାଇଥାଏ।